ଆଜି ଚିକେନ ଖାଇବା। ନମସ୍କାର ଆଜ୍ଞା। ଆଜି ଛାଡ଼ଖାଇରେ ଆମେ ସମ୍ପୂର୍ଣ୍ଣ ଘରେ ଆଜି ପ୍ରସ୍ତୁତ କରିବା ଚିକେନ୍। ପୁରା ଘରୋଇ ଷ୍ଟାଇଲରେ କମ୍ ମସଲାରେ ପ୍ରସ୍ତୁତ କରିବା ଚିକେନ୍। ତା ପାଇଁ ପ୍ରଥମେ ଆମେ ଅଦା ରସୁଣକୁ ଚୋପା ଛଡ଼େଇ ଶିଳରେ ଭଲ ଭାବରେ ବାଟି ନେବା। ଏଠି ମୁଁ 700 ଚିକେନ୍ ପାଇଁ 40ରୁ 50 ଗ୍ରାମ ଅଦା ଏବଂ 50ରୁ 60 ଗ୍ରାମ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ବାଟି ନେଉଛି। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଚିକେନ୍। ଏ ଛାଡ଼ ଖାଇଲେ ଆପଣ ବହୁତ ମଟନ୍ ଖାଇଲେ, ଏବେ ଘରୋଇ ଷ୍ଟାଇଲରେ ସମ୍ପୂର୍ଣ୍ଣ କମ୍ ତେଲ ମସଲାରେ ଚିକେନ୍ କରନ୍ତୁ। ଥରେ କରନ୍ତୁ ଏବଂ ଦେଖନ୍ତୁ କିପରି ଟେଷ୍ଟ ହେଉଛି। ଏବେ ମସଲା ଆମର ଭଲ ଭାବରେ ବାଟି ହୋଇଯାଇଛି। ଏବେ ଚିକେନ୍ ପାଇଁ ଆମେ 200 ଗ୍ରାମ ପିଆଜ, 3ଟି ପିଆଜ, ବଡ଼ ବଡ଼ ସାଇଜ୍ ପିଆଜ ଏବଂ 2ଟି ବିଲାତି ନେବା, ଟିକେ ଗ୍ରେଭି ଥିକନେସ୍ ଆଣିବା ପାଇଁ। ପିଆଜକୁ ଚୋପା ଛଡ଼େଇ ଭଲ ଭାବରେ ଆମେ ପିଆଜ ଏବଂ ବିଲାତିକୁ ପତଳା ପତଳା କରି କାଟି ନେବା, ଯାହାଫଳରେ ଇଜିଲି ମିଶିଯିବ ମସଲା ସହିତ। ଏଇ ଦେଖନ୍ତୁ, ଏହିପରି ଭାବରେ ଆମେ ପିଆଜ ଏବଂ ବିଲାତିକୁ କାଟିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଛି ପିଆଜ ଏବଂ ବିଲାତି କାଟି ହେଇକି ଚିକେନ୍ ପାଇଁ ପୁରା ରେଡ଼ି। କଡ଼େଇ ଗରମ କରି ଏବେ ଆମେ ସୋରିଷ ତେଲ ତା ଦେହରେ 100 ଗ୍ରାମ ନେଇଯିବା। ପିଆଜକୁ ମଧ୍ୟ ତା ଦେହରେ ପକାଇ ନେବା। ପିଆଜ ପକାଇ ସାରିଲା ପରେ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆମେ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବା ଆମେ। ଆପଣମାନେ ଯଦି ରେସିପିଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିଆଜ ଏବେ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏଥିରେ ଆମେ 2 ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ଇଏ ଆଜ୍ଞା ରାଗ ଲଙ୍କାଗୁଣ୍ଡ, ଆମେ କଲର୍ ଲଙ୍କା ଏଥିରେ ୟୁଜ୍ କରୁନାହାନ୍ତି। ଲଙ୍କାଗୁଣ୍ଡକୁ ଭଲ ଭାବରେ ଆମେ ପିଆଜ ଏବଂ ତେଲ ସାଙ୍ଗରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ବାଟିଥିବା ଅଦା ରସୁଣକୁ ଚିକେନ୍ ପାଇଁ ପକାଇ ନେବା। ଅଦା ରସୁଣ ବଟା ପକାଇ ସାରିଲା ପରେ ଏବେ ଆମେ ତାକୁ ଖଡ଼ିକାରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମସଲା ହେଲା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମସଲା ଯେମିତି ଆମର ନାଗି ନଯାଏ, ସେଥିପାଇଁ ଆମେ ଧ୍ୟାନ ଦେବା। ଏବେ ଟିକେ ପାଣି ଆଡ଼୍ କରିଦେବା ମସଲାରେ ଏବଂ ତାକୁ ଟିକେ ଗୋଳେଇ ନେବା। ମସଲା ହେବା ଯାଏଁ ଆମେ ଅପେକ୍ଷା କରିବା। ଏବେ ଆଜ୍ଞା ଆମର ମସଲା ପାଖାପାଖି ରେଡ଼ି ହୋଇଯାଇଛି। ଏବେ ଆମେ କାଟିଥିବା ବିଲାତିକି ଏ ଦେହରେ ଆଡ଼୍ କରିବା। ବିଲାତିକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ବିଲାତି ଯେମିତି ଟିକେ ସିଝିଯିବ, ମିଶିଯିବ ମସଲା ସହିତ, ଅପେକ୍ଷା କରିବା। ଏଇ ଟାଇମ୍ରେ ଆମେ ଚିକେନ୍ ପାଇଁ ଲୁଣ, ହଳଦୀ ପକାଇ ନେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ 2 ଚାମଚ ପକାଇ ନେବା। ଲୁଣ ଆଉ ହଳଦୀ ପକାଇ ସାରିଲା ପରେ ଏବେ ଭଲ ଭାବରେ ଆମେ ତାକୁ ଗୋଳାଇ ନେବା। ମସଲାକୁ ଆଉ କିଛି ସମୟ ପାଇଁ ଛାଡ଼ିବା। ମସଲା ଏବେ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏବେ ୟା ଦେହରେ ଆମେ ଚିକେନ୍ ପକାଇ ନେବା। ଚିକେନ୍କୁ ଭଲ ଭାବରେ ଆମେ ଧୋଇ ନେଇଛୁ ପୂର୍ବରୁ। ଚିକେନ୍କୁ ପକାଇ ସାରି ଭଲ ଭାବରେ ଆମେ ମସଲା ସହିତ ତାକୁ ମିକ୍ସ କରି ଗୋଳେଇ ନେବା। ଭଲ ଭାବରେ ଚିକେନ୍କୁ ଗୋଳେଇ ସାରିଲା ପରେ ଏବେ ଆମେ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ ଚେକ୍ କରି ନେବା ଚିକେନ୍କୁ। ଚିକେନ୍କୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଏଇଭଳି ଭାବରେ ସେମ୍ ପ୍ରୋସେସ୍ ଆମେ ଚିକେନ୍ ସିଝିବା ଯାଏଁ ମଝିରେ ମଝିରେ ଢାଙ୍କୁଣୀ ଖୋଲି ଟିକେ ଗୋଳେଇ ନେଉଥିବା ଏବଂ ଚିକେନ୍ ସିଝିଛି କି ନାହିଁ ଟିକେ ଚେକ୍ କରି ନେଉଥିବା। ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ୟା ଦେହରେ ଆମେ କିଛି କରି ମସଲା ଆଡ଼୍ କରିନେବା। କରି ମସଲା ଆଡ଼୍ କରିସାରି ଆମେ ମସଲା ଭଲ ଭାବରେ ଗୋଳାଇ ନେବା ଚିକେନ୍ ସହିତ ଏବଂ ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଆମେ ଢାଙ୍କୁଣି ଖୋଲି ଚେକ୍ କରିବା, ଆମର ଚିକେନ୍ ସିଝିଲାଣି କି ନାହିଁ। ଚିକେନ୍ ପାଖାପାଖି ସିଝି ଆସିଲାଣି, 70-80% ସିଝି ଆସିଲାଣି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ଏବେ ଏଇ ଟାଇମ୍ରେ ଆମେ ଗରମ ପାଣି ଆଡ଼୍ କରିଦେବା। ଗରମ ପାଣି ଦେଇଦେଲେ ଏ ମସଲାଟା ଆଉ କଞ୍ଚା ରହିବ ନାହିଁ, ଟେଷ୍ଟ ବି ଭଲ ରହିବ। ଚିକେନରେ ପାଣି ଦେଇସାରିଲା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ତାକୁ ଟିକେ ଫୁଟାଇ ନେବା। ଏବେ ଚିକେନ୍ ଆମର ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ଏବଂ କେତେ ସୁନ୍ଦର ଭାବରେ ଫୁଟୁଛି ଚିକେନ୍। ଚିକେନରେ ଏବେ ଆମେ ବଏଲ୍ ଆଳୁ ପକାଇ ନେବା। ଆଳୁକୁ ମୁଁ ପୂର୍ବରୁ ବଏଲ୍ କରି ନେଇଯାଇଥିଲି, ସମୟ କମ୍ ଲାଗିବ ବୋଲି। ଆଳୁ ପକାଇ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ ଖାଇବା ପାଇଁ ଚିକେନ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ଚିକେନ୍, କେତେ ବଢ଼ିଆ ଭାବରେ, କେତେ ସୁନ୍ଦର କଲର୍, ସୁନ୍ଦର ଟେକ୍ସଚର୍। ରୁଟି, ପରଟା, ନାନ୍ ସାଙ୍ଗରେ ଆପଣମାନେ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ମଧ୍ୟ ସହଜରେ ପ୍ରସ୍ତୁତ କରନ୍ତୁ ଘରେ। ରହୁଛି, ନମସ୍କାର।